ରାଜେନ୍ଦ୍ର କିଶୋର ପଣ୍ଡା ନିଜର ଶ୍ଳେଷାତ୍ମକ କାବ୍ୟାଭିବ୍ୟକ୍ତି ଓ ଅଣପାରମ୍ପରିକ କାବ୍ୟ ଗଠନ ରୀତି ପାଇଁ ବେଶ ପରିଚିତ। ଏ କବିତା ମଧ୍ୟ ତହିଁର ବ୍ୟତିକ୍ରମ ନୁହେଁ। ଏ କବିତାରେ କବି ବଡ଼ ଚାତୁର୍ଯ୍ୟପୂର୍ଣ୍ଣ ଶ୍ଳେଷାତ୍ମକ ଭଙ୍ଗୀରେ ଦର୍ଶାଇବାକୁ ଚାହିଁଛନ୍ତି ଶୈଶବର ଗୁରୁତ୍ୱ ମଣିଷ ଜୀବନରେ। କଥା ହେଉଛି, ଶୈଶବ ହେଉଛି ଏକ ଫର୍ମେଟିଭ୍ ପିରିୟଡ଼ ବା ଗୋଟେ ଗଠନର ସମୟ। ଏ ସମୟରେ ମଣିଷର ବିଚାର, ଚେତନା ସହିତ ଶାରୀରିକ ଗଠନ ବି ହେଇଥାଏ। କିନ୍ତୁ ଶିଶୁର ମନ ସର୍ବଦା ସରଳ, ନିର୍ମଳ, ତରଳ ଓ ଭାବ ଛଳଛଳ ରହିଥାଏ। କବିଙ୍କ ମତାନୁସାରେ ସେହି ଭାବ, ସେଇ ଶୈଶବର ଭାବ ଯଦି ଆମ ପାଖରେ ଆଜୀବନ ରୁହେ, ତାହେଲେ ଆମେ ବହୁ ସମସ୍ୟାର ସମାଧାନ ଅଚିରେ କରିଦେଇପାରିବା। ଆମକୁ ସାମାଜିକ ଏବଂ ସାଂସାରିକ ଜୀବନର ଜଞ୍ଜାଳ ବା ସମସ୍ୟା ବା ଆହ୍ୱାନ ଏତେ ଆକ୍ରାନ୍ତ କରିପାରିବ ନାହିଁ। ଆସନ୍ତୁ, କବିତାଟିକୁ ପାଠ କରି ଏହାର ବ୍ୟାଖ୍ୟା କରିବା ସୁଧୀ ଶ୍ରୋତୃବର୍ଗଙ୍କ ଅବଗତି ନିମନ୍ତେ। ବିନାଶ ରେଖା ପାରି ହେଲେ କୁଆଁ କୁଆଁ ରାବଇ ରାକ୍ଷସ ସାବାଳକତ୍ୱରେ। ବଡ଼ ଚାତୁର୍ଯ୍ୟପୂର୍ଣ୍ଣ ଭାବରେ କବି କହୁଛନ୍ତି, ସାବାଳକତ୍ୱର ଗାରିମା ଦର୍ଶାଉଛନ୍ତି। ସାବାଳକତ୍ୱର ଗାରିମା ଗଢ଼ିଥିବା ରାକ୍ଷସ ଗଢ଼ିଥିବା ଉଆସ, ଅର୍ଥାତ୍ ଆଧିପତ୍ୟ ଓ ଅହଙ୍କାରର ଯେଉଁ ପ୍ରାସାଦ, ତାର କାନ୍ଥରେ ନିର୍ବିଘ୍ନରେ ଆମେ ଆସ ଅଙ୍ଗାରର ଚିତ୍ର ଆଙ୍କିବା। ଅର୍ଥାତ୍ ଆମ ସରଳତା, ଆମ ଗଠନମୂଳକ ଚିନ୍ତାଧାରାର ପରିପ୍ରକାଶ ଦେବା, ଆମର ହାର୍ଦ୍ଦିକ ଭାବର ଅଭିବ୍ୟକ୍ତି ଦେବା। ଡରିଯିବାନି ତାକୁ। ତାର ବିନାଶ ହେବ ଏବଂ ବିନାଶରେ ହିଁ ତାର ସାବାଳକତ୍ୱ ଜାଗ୍ରତ ହେବ ରାକ୍ଷସୀ ଶକ୍ତିର। ରାଜକୁମାରୀ ତକେଇଛି ଝୁଲୁଥିବା ମୁଖା, ଜୀବନ୍ୟାସ ପାଇଯିବ କାଳେ। ଯେତେବେଳେ ରାକ୍ଷସ ଶକ୍ତି ଅପାର ହେଇ ରହିଥାଏ, ଯେତେବେଳେ ଅହଙ୍କାର ରାଜୁତି କରୁଥାଏ, ଯେତେବେଳେ ସର୍ବଗ୍ରାସୀ ମନୋଭାବ ଜାରି ଥାଏ, ସେତେବେଳେ ଅବକ୍ଷୟ ହିଁ ପରିଲକ୍ଷିତ ହୁଏ। ଭୟର ବାତାବରଣ, ଆତଙ୍କର ବାତାବରଣ ଦେଖାଦିଏ। ସେତେବେଳେ ରାଜକୁମାରୀ, ଅର୍ଥାତ୍ ସ୍ୱପ୍ନ, କଳ୍ପନା ଓ ଭାବପ୍ରବଣତାର ଯେ ପ୍ରତୀକ ରାଜକୁମାରୀ, ସେ ବନ୍ଦିନୀ ହେଇଯାଏ ଏବଂ ତାର ପ୍ରିୟ ପୁରୁଷ ମୁଖା ପାଲଟିଯାଏ। ତାର ସ୍ୱପ୍ନର ପୁରୁଷ ମୁଖା ପାଲଟିଯାଏ। ତେଣୁ କବିଙ୍କ ଭାଷାରେ, ରାଜକୁମାରୀ ତକେଇଛି ଝୁଲୁଥିବା ମୁଖା, ଜୀବନ୍ୟାସ ପାଇଯିବ କାଳେ। ତେଣୁ ରାକ୍ଷସୀ ଶକ୍ତିର ଯେତେବେଳେ ବିନାଶ ହେଉଛି, ରାକ୍ଷସୀ ଶକ୍ତି ଯେତେବେଳେ ତାର ସାବାଳକତ୍ୱ ପ୍ରାପ୍ତ ହେଉଛି, ଆମେ ଶୈଶବର ମନୋଭାବ ନେଇ ଯେତେବେଳେ ଆନନ୍ଦ ମୁଖର ରହିଛେ, ଯେତେବେଳେ ଅର୍ଥମୟ ପୁନେଇ ଚାରିଆଡ଼େ ବିଛାଡ଼ି ହୋଇ ପଡ଼ିଛି ପୁନେଇର ଜହ୍ନ ଏବଂ ଯେତେବେଳେ ଗୋଟେ ପରିବର୍ତ୍ତନର ସୂଚନା ଦେଉଛି ଉଆସ କାନ୍ଥର ଅଙ୍ଗାର ଚିତ୍ର, ସେତେବେଳେ ରାଜକୁମାରୀ ବି ଆଶା କରୁଛି ଏକ ପରିବର୍ତ୍ତନ, ଏକ ଉତ୍ତରଣର କଥା। ସେ ଭାବୁଛି ଯେ ତା ପ୍ରିୟ ପୁରୁଷ ଯିଏ ମୁଖା ହେଇ ରହିଯାଇଛି ରାକ୍ଷସୀ ଶକ୍ତିର କୁପ୍ରଭାବରେ, ସେ ଜୀବନ୍ୟାସ ପାଇଯିବ କାଳେ। ଅର୍ଥାତ୍ ସ୍ୱପ୍ନ, ଉଚ୍ଚାଭିଳାଷ, କଳ୍ପନା ବିଳାସ ଏସବୁ ପୁଣି ଫେରିଆସିବ। ପରି ରାଇଜକୁ ସେ ପୁଣି ଫେରି ପାଇବ। ପୁଣି ସର୍ଜନାତ୍ମକତା ଫେରିଆସିବ ଏବଂ ତାର ପ୍ରିୟ ରାଜକୁମାର ଯେ ସର୍ବଦା ଉତ୍ତରଣ ଓ ନାନ୍ଦନିକତାର ପ୍ରତୀକ, ସେ ତାର ପ୍ରକୃତ ରୂପ ଫେରି ପାଇବ, ମୁଖା ହେଇ ଆଉ ରହିଯିବ ନାହିଁ।